ହାଣ୍ଡି ଶାଳରେ ମହଙ୍ଗା ମାଡ଼, ଗ୍ରାହକଙ୍କୁ କନ୍ଦାଉଛି ଆଳୁ। ରୋଷେଇ ଘରେ ନୀତିଦିନିଆ ପରିବାରେ ସାମିଲ ହୋଇଥାଏ ଆଳୁ, କିନ୍ତୁ ଆଳୁ ଦର ଶୁଣି ଗ୍ରାହକ ବି ଚିନ୍ତାରେ। ଗତ ସପ୍ତାହରେ ପ୍ରତି ଆଳୁ ବସ୍ତା ପିଛା 700 ଟଙ୍କା ଥିବାବେଳେ ଏବେ ଆଳୁ ଦର ଆକାଶ ଛୁଆଁ। ଖାଲି ଏତିକି ନୁହେଁ, ମନ ମୁତାବକ ଚଢ଼ା ଦରରେ ଆଳୁ ବିକୁଛନ୍ତି ଖୁଚୁରା ବ୍ୟବସାୟୀ। ସୂଚନା ମୁତାବକ ପାଇକାରୀ ବଜାରରେ 50 କେଜି ଆଳୁ ବସ୍ତା 1350-1400 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ଦେଖିବାକୁ ଗଲେ କେଜି ପିଛା 25 ଟଙ୍କା ପଡ଼ୁଛି। କେବଳ ସାରସକଣା ନୁହେଁ, ଏହା ବ୍ୟତୀତ ଅନ୍ୟ ସବୁ ବଜାରରେ ମଧ୍ୟ ଏହି ବ୍ୟବସାୟୀମାନେ ଆଳୁ ବିକୁଛନ୍ତି। କିନ୍ତୁ ଚିନ୍ତାର ବିଷୟ ହେଉଛି ଖୁଚୁରା ବ୍ୟବସାୟୀମାନେ ଗୋଦାମରୁ ଆଳୁ ଆଣି ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ସେଥିପାଇଁ ସାରସକଣା ବମ୍ବେ ଛକ, ବାଙ୍ଗିରିପୋଷି ଓ ବିଭିନ୍ନ ମାର୍କେଟର ଭିନ୍ନ ଭିନ୍ନ ଦରରେ ଆଳୁ ମିଳୁଛି। ସାରସକଣା ହାଟରେ ଆଳୁ ଦର କେଜି ପିଛା 40 ଟଙ୍କାରେ ବିକ୍ରି ହେଉଛି। ବର୍ତ୍ତମାନ ଗ୍ରାହକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଉଙ୍କି ମାରୁଛି ଯେ କେଉଁ କାରଣରୁ ଖୁଚୁରା ବ୍ୟବସାୟୀମାନେ କେଜି ପିଛା 8-10 ଟଙ୍କା ଲାଭ କରି ଆଳୁ ବିକୁଛନ୍ତି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଦିନେ ଓ 2 ଦିନ ମଧ୍ୟରେ ରାଜ୍ୟରେ ଆଳୁ ସଙ୍କଟର ସ୍ଥିତି ସ୍ୱାଭାବିକ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ସମସ୍ତଙ୍କର ଆଶା ରହିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।